ନିକଟରେ ଆକ୍ଟ୍ରେସ୍ ସିଙ୍ଗର ସେଫି ଚୌଧୁରୀଙ୍କୁ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଏୟାରପୋର୍ଟକୁ ଯିବାବେଳେ ଆମ କ୍ୟାମେରା ଲେନ୍ସରେ ନଜର ଆସିଥିଲେ। ଆଉଟଫିଟ୍ରେ କହିବାକୁ ଗଲେ ସେ ଏକ ପିଙ୍କ୍ ଆଣ୍ଡ ହ୍ୱାଇଟ୍ କଲର୍ ସୁଟ୍ରେ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ସୋଫି 12 ବର୍ଷ ବୟସରୁ ମ୍ୟୁଜିକ୍ ଡିରେକ୍ଟର ବିଡୁଙ୍କ ନିର୍ଦ୍ଦେଶନାରେ ପ୍ଲେବ୍ୟାକ୍ ସିଙ୍ଗିଂ କରିଥିଲେ। 2000 ଅଲ୍ ଫିମେଲ୍ ବ୍ୟାଣ୍ଡ ସଂସାରାରେ ସେ ନିଜ ଗୀତ ୟେ ଦିଲ୍ ସୁନ୍ ରହା ହେରେ ଗାଇଥିଲେ। ପରେ ସେ ନିଜ ସୋଲୋ ସିଙ୍ଗିଂ କ୍ୟାରିୟର କରି 2000 ହବିବି, ଲେଲେ ମେରା ଦିଲ, ଆଜ ନୈଓ ସୋନା ଭଳି ଗୀତ ଗାଇଥିଲେ। ପରେ 2002 ସେ ମୁମ୍ବାଇ ଆସି ପପୁଲାର ଏମ୍ଟିଭି ଲଭ୍ ଲାଇନ୍ ଶୋ ହୋଷ୍ଟ କରିଥିଲେ। ଏହାପରେ ତାଙ୍କୁ ବେଶ୍ ପପୁଲାରିଟି ମିଳିଥିଲା। 2009 ସେ ନିଜ ଲେଖା ଗୀତକୁ ନେଇ ଆଲବମ୍ ସାଉଣ୍ଡ ଅଫ୍ ସୋଫି ଲଞ୍ଚ କରିଥିଲେ। ସେହି ଆଲବମ୍ରେ ଏକ ପରଦେଶୀ ମେରା ଦିଲ୍ ଲେ ଗୟା, ଯାଦୁଗର ସୈୟା, ଜୁବି ଜୁବି, ଦିଲ୍ କେ ଅରମାନ, ଘର ଆୟା ମେରା ପରଦେଶୀ, ବଚକେ ରେନା ରେ ବାବା ଭଳି ଗୀତ ଶୁଣିବାକୁ ମିଳିଥିଲା। ଏହି ଆଲବମ୍ର ସଫଳତା ପରେ ତାଙ୍କୁ ଇଣ୍ଡିଆନ୍ ଫ୍ୟାସନ୍ ବ୍ରାଣ୍ଡ ମଡାମେର ଫାଷ୍ଟ ବ୍ରାଣ୍ଡ ଆମ୍ବାସାଡର ଭାବେ ଚୟନ କରାଯାଇଥିଲା। ଗୀତ ଗାଇବା ସହ ସେ ଅଭିନୟ ଦୁନିଆରେ ମଧ୍ୟ ନିଜର ଚମତ୍କାରିତା ଦେଖାଇ ନିଜକୁ ଏକ ସଫଳ ଆକ୍ଟ୍ରେସ୍ ଭାବେ ଏଷ୍ଟାବ୍ଲିଶ୍ କରିପାରିଛନ୍ତି। 2005 ସାଦି ନମ୍ବର ୱାନ୍, ଆଇ ସି ୟୁ, 2016 ଅଗର, ସ୍ପିଡ଼, 2009 ଆ ଦେଖେ ଜରା, ଡାଡି କୁଲ, ଚିଣ୍ଟୁ ଜି, ଆଲି ବଗ୍ ଭଳି ଫିଲ୍ମରେ ଅଭିନୟ କରି ବେଶ୍ ଲୋକପ୍ରିୟ ହୋଇଥିଲେ। ପରେ 2013 ଜନ୍ ଆବ୍ରାହମ୍ଙ୍କ ସୁଟ୍ ଆଉଟ୍ ଆଟ୍ ୱାଡାଲାରେ ସ୍ପେଶିଆଲ ଆପିୟରାନ୍ସ ଭାବେ ନଜର ଆସିଥିଲେ। ପରେ ସେହି ବର୍ଷ ଅକ୍ଷୟ କୁମାରଙ୍କ ୱାନ୍ସ ଅପନ୍ ଏ ଟାଇମ୍ ଇନ୍ ମୁମ୍ବାଇ ଦୋବାରାରେ ତାଙ୍କୁ ମିସେସ୍ ଦୀକ୍ଷିତ ଚରିତ୍ରରେ ଦେଖିବାକୁ ମିଳିଥିଲା। ପରେ 2014 ମହେଶ ବାବୁ ଅଭିନୀତ ତେଲୁଗୁ ଫିଲ୍ମ ୱାନ୍ ନେନୋକାଡ଼ିନେର ସଙ୍ଗ୍ ଲଣ୍ଡନ ବାବୁରେ ସ୍ପେଶିଆଲ ଆପିୟରାନ୍ସ କରିଥିଲେ। ପରେ ଝଲକ୍ ଦିଖ୍ଲା ଯା ସିଜନ୍ 7 ଭାଗ ନେଇଥିଲେ। ତା ସହ ବିଗ୍ ବସ୍ ସିଜନ୍ 8 ଗେଷ୍ଟ ଭାବେ ନଜର ଆସିଥିଲେ। 2001 ସେ ୟୁକେ ଏସିଆନ୍ ପପ୍ ଆୱାର୍ଡ ଫର୍ ବେଷ୍ଟ ଫିମେଲ୍ ନ୍ୟୁକମର୍, 2004 ଲାଇକ୍ରା ଏମ୍ଟିଭି ଷ୍ଟାଇଲ୍ ଆୱାର୍ଡ ଫର୍ ମୋଷ୍ଟ ଷ୍ଟାଇଲିଶ୍ ଫିମେଲ୍ ଇନ୍ ମ୍ୟୁଜିକ୍, ଓ 2005 ବଲିଉଡ୍ ମ୍ୟୁଜିକ୍ ଆୱାର୍ଡ ଫର୍ ବେଷ୍ଟ ଫିମେଲ୍ ପପ୍ ଆର୍ଟିଷ୍ଟ ଆୱାର୍ଡ ଜିତିଥିଲେ। ତେବେ ଆଗକୁ ସେ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାକୁ ଦେଖିବା ବାକି।